ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିବର୍ଷ ହେଉଛି ଆମର ଷଷ୍ଠ ଶ୍ରେଣୀ ପିଲାଙ୍କ ନାମ ଲେଖିବା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଆହେଇଥାଏ, ଯେଉଁଟାକି ଏବେ ତା'ର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଟାଇମ୍ ଆସିଛି। ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ ଆମର ସମୟ ସୀମା ରହୁଛି ଆମର 12 ନଭେମ୍ବରରୁ 25 ନଭେମ୍ବର ଭିତରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ପଞ୍ଚମ ଶ୍ରେଣୀରେ ଏଇ ବର୍ଷ ପଢ଼ୁଛନ୍ତି ବା ପଞ୍ଚମ ଶ୍ରେଣୀ ଆର ବର୍ଷ ପାସ୍ କରିସାରିଥିଲେ, ସେମାନେ ବି ଏଇ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ ଆମର ପିଲାର ବୟସ ସୀମା ରହିବ ଆଉ 31 ମାର୍ଚ୍ଚ 2026 ତାରିଖକୁ ଯଦି ପିଲାକୁ 10 ବର୍ଷ ଅତି କମ୍ରେ 10 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 12 ବର୍ଷ ହେଇଥିବ, ତାହେଲେ ସେମାନେ ହିଁ ଏଇ ହେଉଛି ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ତାଙ୍କ ଭିତରୁ ଗୋଟାଏ ଦିନ ବି ଏପଟ ସେପଟ ରହିଯିବ, ତାହେଲେ ଏ ଫର୍ମ ଫିଲ୍ଅପ୍ ସେମାନେ କରିପାରିବେ ନାହିଁ। ଆଉ ଏ ଫର୍ମ ଫିଲ୍ଅପ୍ କରିବା ପାଇଁ ହେଉଛି ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ ଦରକାର ହେଉଛି ପିଲାର ଆଧାର କାର୍ଡ଼ ଦରକାର, ପିଲାର ପାସପୋର୍ଟ ଫଟୋ ଦରକାର, ପିଲାର ସିଗ୍ନେଚର୍ ଦରକାର, ଆଉ ଗାର୍ଡ଼ିଅନ୍ ବା ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍ ଗୋଟେ ଦରକାର। ଆଉ ପିଲାର ଯେଉଁ କାଷ୍ଟ ହେଇଥିବ SC BC ହେଉ OBC ହେଉ କି OBC ତ ହେବନି, SC BC ଯଦି ହେବ SC ST କାଷ୍ଟ ହେଲେ ସେମାନେ କାଷ୍ଟ ସାର୍ଟିଫିକେଟ୍ କି ଆପଣଙ୍କୁ ବି ଦେବାକୁ ପଡ଼ିବ। ଆଉ 25 ନଭେମ୍ବର ଏ ଫର୍ମ ଫିଲ୍ଅପ୍ ସେ ସରିଯିବ, ତ ଡେରି ନକରି ଯେଉଁ ପିଲାମାନେ ଏବେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଛନ୍ତି ସେମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ।